ସାଙ୍ଗମାନେ, ଇଏ ହେଉଛି ସେକ୍ଟର 18ରେ ଥିବା ଦିନେଶ ଭାଇଙ୍କର ଗୁପଚୁପ୍ ଦୋକାନ, ଯେଉଁଠିକି ଆପଣଙ୍କୁ ବଢ଼ିଆ କ୍ୱାଲିଟି ଗୁପଚୁପ୍ ମିଳିଯିବ। ସେକ୍ଟର 18ର ବେଷ୍ଟ ଗୁପଚୁପ୍ ଦୋକାନ କହିଲେ ବୁଝାଏ ଦିନେଶ ଭାଇଙ୍କର ଗୁପଚୁପ୍ ଦୋକାନକୁ। ଆପଣମାନେ ଯଦି ସେକ୍ଟର 16, 17, 18ରେ ରହୁଛନ୍ତି, ତ ଆପଣମାନେ ୟାଙ୍କୁ ଜାଣି ବି ଥିବେ। ରାଉରକେଲାରେ ଦିନେଶ ଭାଇଙ୍କର ଗୁପଚୁପ୍ ବହୁତ ଫେମସ୍ ଏବଂ ଇଏ ଆପଣମାନେ ଦେଖିନିଅନ୍ତୁ, ସେ ବନାଉଥିଲେ ମିଠା ଗୁପଚୁପ୍। ଆପଣ ଚାହେ ମିଠା ଗୁପଚୁପ୍ ଖାଆନ୍ତୁ, ଚାହେ ଆଳୁ ଚାଟ୍ ଖାଆନ୍ତୁ, ପାମ୍ପଡ଼ି ଚାଟ୍ ଖାଆନ୍ତୁ କିମ୍ବା ନର୍ମାଲ୍ ଗୁପଚୁପ୍ ଖାଆନ୍ତୁ, ସବୁ ପ୍ରକାର ଫ୍ଲେଭର୍, ସବୁ ପ୍ରକାର ଟେଷ୍ଟ ଆପଣଙ୍କୁ ଏଇଠି ଦେଖିବା ପାଇଁ ମିଳିଯିବ। ଆପଣମାନେ ଇଏ ଦେଖିନିଅନ୍ତୁ, ମିଠା ଗୁପଚୁପ୍ ରେଡ଼ି ହେଉଥିଲା ଏବଂ ତାଙ୍କର ଗୁପଚୁପ୍ର ସାଇଜ୍ ବି ବହୁତ ବଡ଼। ଆପଣମାନେ ଯଦି ସନ୍ଧ୍ୟାରେ କିମ୍ବା ସକାଳେ ଗୁପଚୁପ୍ ଖାଇବା ପାଇଁ ଚାହୁଁଛନ୍ତି, ତ ଆପଣ ସେକ୍ଟର 18ର ଏଇ ଦୋକାନକୁ ଗୋଟେ ଥର ଆସି ଭିଜିଟ୍ କରନ୍ତୁ। ଆଉ ଯଦି ଏଠାର ଗୁପଚୁପ୍ ଖାଇଛନ୍ତି, ତ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣଙ୍କୁ ଏଠାକାର ଗୁପଚୁପ୍ କେମିତି ଲାଗେ। ମୁଁ ଯାଇଥିଲି ରିସେଣ୍ଟଲି ତାଙ୍କ ଦୋକାନରେ ଗୁପଚୁପ୍ ଟ୍ରାଏ କରିବା ପାଇଁ ଏବଂ ମୁଁ ନେଇଥିଲି ପାମ୍ପଡ଼ି ଚାଟ୍ ଗୋଟେ ପ୍ଲେଟ୍, ଯାହାର କି ପ୍ରାଇସ୍ ମାତ୍ର 30 ଟଙ୍କା ଥିଲା। ସାଙ୍ଗମାନେ, ଏଠି ଆପଣଙ୍କୁ ଆପଣଙ୍କ ଇଚ୍ଛା ଅନୁସାରେ, ଯେମିତି ଆପଣ କହିବେ ସ୍ପାଇସି, ନନ୍ ସ୍ପାଇସି, ସେଇ ହିସାବରେ ଆପଣଙ୍କୁ ଏଠି ଗୁପଚୁପ୍ ଖାଇବା ପାଇଁ ମିଳିଯିବ। ଆପଣମାନେ ଦେଖିନିଅନ୍ତୁ, ପ୍ରପର୍ ହାଇଜିନ୍ ତରିକାରେ ଏଠି ଗୁପଚୁପ୍ ବନା ହୁଏ ଏବଂ ତାଙ୍କ ଦୋକାନ ବି ଦେଖିବା ପାଇଁ ବହୁତ ସୁନ୍ଦର। ସାଙ୍ଗମାନେ, ଇଏ ଆପଣମାନେ ଦେଖିନିଅନ୍ତୁ, ଇଏ ଚାଲିଥିଲା ପ୍ରିପାରେସନ୍ ପାମ୍ପଡ଼ି ଚାଟ୍ର। ଆପଣମାନେ ଦେଖିପାରୁଥିବେ, ଆଳୁ କଟା ହେଇଯାଇଥିଲା। ତାପରେ ସେଥିରେ ସେ ଧନିଆ, ବିଭିନ୍ନ ପ୍ରକାରର ପାଉଡ଼ର, ଜିରା ଏବଂ ସେ ସେଥିରେ ପିଆଜ ସବୁ ଜିନିଷ ପକାଇ ଦେଇଥିଲେ। ତାପରେ ସେ ଆଣି ଦେଇଥିଲେ କିଛି ପାମ୍ପଡ଼ି ଏବଂ ତା ଉପରେ ରଖିଥିଲେ ବନା ହେଇଥିବା ଆଳୁର ମସଲା ଏବଂ ତା ଉପରେ ସେ ପକାଇଥିଲେ କିଛି ସେଉ, କିଛି ମିଠା, ଖଟା ମିଠା ବାଲା ଚଟନି। ଆପଣମାନେ ଦେଖିପାରୁଥିବେ, ଦେଖିବା ପାଇଁ ହିଁ କେତେ ଡିଲିସିୟସ୍ ଲାଗୁଛି। ତାପରେ ସେ ପକାଇଥିଲେ କିଛି ଦହି। ସାଙ୍ଗମାନେ, ତାପରେ ସେ ଉପରେ ବି କ୍ରସ୍ କରିକି ପକାଇଥିଲେ କିଛି ପାମ୍ପଡ଼ି। ଆପଣମାନେ ଦେଖିନିଅନ୍ତୁ, ବାଦାମ ବି ସେ ପକାଇଥିଲେ, ପିଆଜ ବି ପକାଇଥିଲେ ଏବଂ ରେଡ଼ି ହେଇଯାଇଥିଲା ପାମ୍ପଡ଼ି ଚାଟ୍। ତ ଆପଣଙ୍କୁ କେମିତି